ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଦିନଟି ମୋର ଷ୍ଟାର୍ଟ ହେଇଥିଲା ଗୋଟେ କପ୍ ଚାରୁ। ଶୀତୁଆ ଶୀତୁଆ ସକାଳକୁ କପ୍ରେ ଗରମା ଗରମ ଚାହା, ୱାହ, ମଜା ଆସିଗଲା। शाबाश बेटा। ମୋର ଝରକା ପାଖରେ ବସି ଭିଉ ଏନ୍ଜୟ କରି ଚା ପିଉଥିଲି। ତାପରେ ହଠାତ୍ ମୋର ଲକ୍ଷ୍ୟ ପଡ଼ିଗଲା କ୍ୟାମେରାକୁ ଭଲସେ। ଆରେ ହେଇ, ମୁଁ ଏମିତି କଣ ଭୂତ ଭଳିଆ ଦେଖାଯାଉଛି ଲୋ? ଇଏ କିଏ ଲୋ? ଆବେ, ଚୁଟି ଗୁଡାକ ଏମିତି ହେଇଛି ଯେମିତି ପକ୍ଷୀ ବସା। ମାନେ ମୋ ଭିଡିଓ କରିବା ପାଇଁ ଏତେ ମଜି ଯାଇଛି ଯେ ମୋ ଚୁଟି ସବୁ 470 ଭୋଲ୍ଟର କରେଣ୍ଟ ମାଇଲା ଭଳିଆ ହେଇଯାଇଛି। समझ रहे हो? समझ रहे हो आप? समझ रहे हो ना? ତାପରେ ମୁଁ ତାକୁ ଟିକେ ସାଇ ସଜା କରିଦେଇଥିଲି। ନହେଲେ ତମେ ମତେ କହିବନି ବାଲୁରିଟା ସୁଧୁ ଏମିତି କଣ ହେଇଛି? ଆଲୋ ହେଇ, ମୋର ମନେ ପଇଲା, କାଲି ପୁଳାଏ ସଫା କରିଥିଲି, ତାକୁ ସବୁ ଛାତରେ ପକେଇବିନି। ତାପରେ ଧରିକି ଚାଲିଲି। ଆଉ ଭାବିଥିଲି ଟିକେ ଛାତ ଉପରକୁ ଯିବି, ଶୁଖାଶୁଖି କରିବି, ଖରା ଟିକେ ଖାଇବି, ଆସିବି। ଆଲୋ, ଏଠି ଖରା ନୁହଁ, ଖାଲି ପବନ, ଛତିଶା ପବନ ଦଉଛି। କାଲୁଆ ମାରି ଯାଉଛି ଦେହ। ଏଠି ମୁଁ ରହିଲେ ଆଉ ଟିକେ ପରେ ମୁଁ ଥଣ୍ଡା ତ ଦି ଗୁଣ ବଢିଯିବ। ଜଲ୍ଦି ଜଲ୍ଦି ଶୁଖେଇ ଦେଇ ପଳେଇ ଆଇଲି। ଆଉ ସେଠି କଣ ରହିବି? अभी मजा आएगा ना भिड़ो।